ରାମାନୁଜାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଅଗଷ୍ଟ ମାସରେ କର୍କଟ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଆମର ଏହି ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଦର୍ଶକ ବନ୍ଧୁ, କର୍କଟ ରାଶି ଏହା କାଳପୁରୁଷର ପେଟର ଉପରି ଭାଗର ଅଂଶକୁ ସୂଚନା ଦେଇଥାଏ। କର୍କଟ ରାଶିର ଶାସକ ଗ୍ରହ ଚନ୍ଦ୍ର, ଜଳ ତତ୍ତ୍ୱ। କର୍କଟ ରାଶି ରାଶି ଚକ୍ରର ଚତୁର୍ଥ ରାଶି। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। କର୍କଟ ରାଶି, କର୍କଟ ରାଶିର ଘାତବାର ବୁଧବାର, ଯାହାକି ଅଗଷ୍ଟ ମାସ 3, 10, 17, 24 ଏବଂ 31 ତାରିଖରେ ଭୋଗ ହେବ। କର୍କଟ ରାଶିର ଘାତ ତିଥି ଷଷ୍ଠୀ ତିଥି, ଯାହାକି ଅଗଷ୍ଟ ମାସ 3 ଏବଂ 17 ତାରିଖରେ ଭୋଗ ହେବ। କର୍କଟ ରାଶିର ଘାତ ନକ୍ଷତ୍ର ଅନୁରାଧା ନକ୍ଷତ୍ର, ଯାହାକି ଅଗଷ୍ଟ ମାସ 7 ତାରିଖରେ ଭୋଗ ହେବ। କର୍କଟ ରାଶିର ଘାତ ଚନ୍ଦ୍ର ସିଂହଚନ୍ଦ୍ର, ଯାହାକି ଅଗଷ୍ଟ ମାସ 1, 27 ଏବଂ 28 ତାରିଖରେ ଭୋଗ ହେବ। କର୍କଟ ରାଶିର ଅଷ୍ଟମ ଚନ୍ଦ୍ର କୁମ୍ଭଚନ୍ଦ୍ର, ଯାହାକି ଅଗଷ୍ଟ ମାସ 12 ତାରିଖ ଦିନ 2 ଘଣ୍ଟା 48 ମିନିଟ୍ ଠାରୁ ଆରମ୍ଭ ହୋଇ 13 ତାରିଖ ଏବଂ 14 ତାରିଖ ଅପରାହ୍ନ 4 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତ ଚନ୍ଦ୍ର, ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଯଦି ଆମେ ଶୁଭ ଭାବକୁ ଦେଖିବା, ତେବେ କର୍କଟ ରାଶିର ଶୁଭ ରଙ୍ଗ ଧଳା, ଶୁଭବାର ସୋମବାର, ଶୁଭରତ୍ନ ମୁକ୍ତା, ଶୁଭ ଦେବତା ଭଗବାନ ରୁଦ୍ର, ଶୁଭ ମନ୍ତ୍ର ଓମ୍ ନମଃ ଶିବାୟ। କର୍କଟ ରାଶିର କୌଣସି ରାଶି ସହିତ ଶତ୍ରୁତା ଭାବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟିର ଶୁଭ ଦିବସ ବା ଚନ୍ଦ୍ରଶୁଦ୍ଧି ଦିବସ। କର୍କଟ ରାଶିର ତୃତୀୟ ଚନ୍ଦ୍ର କନ୍ୟା ଚନ୍ଦ୍ର, ଯାହାକି ଅଗଷ୍ଟ ମାସ 2 ତାରିଖ 3 ତାରିଖରେ ଭୋଗ ହେବ ଏବଂ 29 ତାରିଖ 30 ତାରିଖ ତଥା 31 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଭୋଗ ହେବ। କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ଅଗଷ୍ଟ ମାସ 8 ତାରିଖ ଦିନ 2 ଘଣ୍ଟା 36 ମିନିଟ୍ ଠାରୁ ଆରମ୍ଭ ହୋଇ 9 ତାରିଖ ଏବଂ 10 ତାରିଖ ଦିନ 2 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। କର୍କଟ ରାଶିର ଏକାଦଶ ଚନ୍ଦ୍ର ବୃଷ ଚନ୍ଦ୍ର, ଯାହାକି ଅଗଷ୍ଟ ମାସ 19, 20 ଏବଂ 21 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ମାସର ଆରମ୍ଭରେ ଯଦି ଆମେ ଗ୍ରହ ସ୍ଥିତିକୁ ଦେଖିବା, ତେବେ କର୍କଟ ରାଶି, କର୍କଟ ରାଶିରେ ରବି, ଦ୍ୱିତୀୟ ଭାବରେ ବୁଧ, ଚତୁର୍ଥ ଭାବରେ କେତୁ, ସପ୍ତମ ଭାବରେ ଶନି, ଭାଗ୍ୟସ୍ଥାନରେ ବୃହସ୍ପତି, କର୍ମସ୍ଥାନରେ ରାହୁ ତଥା ମଙ୍ଗଳ ଏବଂ ଦ୍ୱାଦଶ ଭାବରେ ଶୁକ୍ର ଅଛନ୍ତି। ଏହା ଫଳରେ ମାସଟିରେ ବିଦେଶ ଯାତ୍ରା କରିପାରନ୍ତି। ଦୂରଯାତ୍ରା ଲାଭଦାୟକ ହେବ। ଅଚାନକ ଧନ ପ୍ରାପ୍ତି ଯୋଗୁଁ ଅଟକି ଥିବା କାର୍ଯ୍ୟ ପୂରଣ କରିପାରିବେ। ବ୍ୟବସାୟରେ ଆଶାତୀତ ଲାଭ ମିଳିବ। ଆୟ ବୃଦ୍ଧି ହେବା ଫଳରେ ଋଣ କିଛି ପରିଶୋଧ କରିପାରିବେ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କର ଦୋଷାରୋପ ଓ ଆକସ୍ମିକ ମାନମତାନ୍ତର ପରିସ୍ଥିତିରୁ ବହୁ କଷ୍ଟରେ ରକ୍ଷା ପାଇବେ। ଭିତ୍ତିହୀନ ଆରୋପ ଓ କେତେକ ଅପ୍ରୀତିକର ପରିସ୍ଥିତିରେ ଇଚ୍ଛା ନଥାଇ ମଧ୍ୟ ସମ୍ପୃକ୍ତ ହୋଇଯାଇପାରନ୍ତି। ଉଚ୍ଚ କର୍ମକର୍ତ୍ତାମାନଙ୍କ ସହିତ ସୁସମ୍ପର୍କ ରଖନ୍ତୁ। ମାସର ପ୍ରଥମାର୍ଦ୍ଧରେ ପରିବାରରେ ମନମାଳିନ୍ୟ ବୃଦ୍ଧି ପାଇବ। ପରିବାରରେ ଅନ୍ୟମାନଙ୍କ ପାଇଁ ଅତ୍ୟଧିକ ଖର୍ଚ୍ଚ କରିବାକୁ ପଡ଼ିବ। ନୂତନ ଜାଗା, ଜମି, ବାହନ କ୍ରୟ କରିବାର ସୁଯୋଗ ରହିଛି। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ସ୍ଥିର ହେବ। ଶିକ୍ଷିତ ଯୁବକ ଯୁବତୀମାନେ ଚେଷ୍ଟା ଜାରି ରଖନ୍ତୁ, ନୂତନ କର୍ମପ୍ରାପ୍ତିର ସୁଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମାସଟି ଶୁଭରେ କଟିବ। ରାଜନୈତିକ କ୍ଷେତ୍ରରେ ସୁନାମ ମିଳିବ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ସୋମବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।